हेलो स्टूडेंट्स, शुभ संध्या पिला माने मु पूर्वर कहितली जे यूनिट परे यूनिट एवं प्रत्येक टॉपिक रो मल्टीपल क्वेश्चन रो गुड़ी कर आलोचना परे लॉन्ग क्वेश्चन गुड़ी कर डिस्कशन कराइबी। किंतु पिला माने मु ऑलरेडी तुमरो पॉलिटिकल साइंस सब्जेक्ट रो द्वितीय यूनिट शेष करी सारी। देखिबो पिला माने तुम मानक ठारे जदि हम वीडियो डी पहुंच पारु नाही तुम्हें यूट्यूब चैनल ओडिया एकेडमी को सर्च माध्यम रे समस्त वीडियो पाई परबो। पिला माने ताले देखिबा आसो आजिरो थर्ड यूनिट संपर्क करे। क्वेश्चन नंबर 1, जाति शब्द टी निम्नलिखित मध्यरो केऊ शब्द रो आसीछि। ऑप्शन ए नासियो, ऑप्शन बी नेशन, ऑप्शन सी नेसीओ, ऑप्शन डी निशन। ए राइट आंसर टी कोन पिला माने ऑप्शन ए नासियो। नासियो रो जाति शब्द नेशन टी आसीछि। राइट आंसर ऑप्शन ए नासियो। पिला माने आजर परवर्ती क्वेश्चन संपर्क करे। परवर्ती क्वेश्चन टी हेउछि, जाति हेउछि भौगोलिक ऐक्य विशिष्ट एक भूखंड रे बसवास करथुबा नृजातीय एकता संपन्न गोटिए जनसंख्या किए कहिथिले। ऑप्शन ए बार्कर, ऑप्शन बी मिल, ऑप्शन सी ब्राइस, ऑप्शन डी बर्जेस। या राइट आंसर टी कोन पिला माने ऑप्शन डी ब्रजेस। बर्जेस कहिथिले जाति हेउछि भौगोलिक ऐक्य विशिष्ट एक भूखंड रे बसवास करथुबा नृजातीय एकता संपन्न गोटिए जनसंख्या। राइट आंसर ऑप्शन डी बर्जेस। पिला माने आज परवर्ती क्वेश्चन संपर्क देखिबा। परवर्ती क्वेश्चन टी होची, जाति होची जातीयता जहाँ निज को एक स्वाधीन किंबा स्वाधीनता कर्मी राजनैतिक समाज रूपी संगठित करिछि, समाज रूपे संगठित करिछि किए कहिथिले। ऑप्शन ए बर्जेस, ऑप्शन बी लॉर्ड ब्राइस, ऑप्शन सी बार्कर, ऑप्शन डी जिमन। राइट आंसर टी कोन पिला माने ऑप्शन बी लॉर्ड ब्राइस। लॉर्ड ब्राइस कहते जाति हूँ जातीयता जहाँ निजकू एक स्वाधीन किंबा स्वाधीनता कामी राजनैतिक समाज रूपे संगठित करिछि। राइट आंसर ऑप्शन बी लॉर्ड ब्राइस। पिला माने आज परवर्ती क्वेश्चन संपर्क देखिबा। परवर्ती क्वेश्चन टी हूँ, निम्नलिखित मध्यरु केउठी एक जातीयतावाद नुहे। ऑप्शन ए एक गण चेतना, ऑप्शन बी एक मनस्तात्विक ऐक्य, ऑप्शन सी एक आवेगिक मिलन, ऑप्शन डी एक सांप्रदायिक सद्भाव। या राइट आंसर टी कौन पिला माने ऑप्शन डी एक सांप्रदायिक सद्भाव। सांप्रदायिक सद्भाव हेउची एक जातीयतावाद नुहे। राइट आंसर ऑप्शन डी एक सांप्रदायिक सद्भाव। पिला माने आज परवर्ती क्वेश्चन संपर्क देखिबा। परवर्ती क्वेश्चन टी कहउची, निम्नलिखित मध्यरु केउठी एक जातीयतावाद रो उपादान नुहे। ऑप्शन ए वंशगत ऐक्य, ऑप्शन बी भौगोलिक ऐक्य, ऑप्शन सी धर्मगत ऐक्य, ऑप्शन डी जातीयणा प्रथा। या राइट आंसर टी कौन पिला माने ऑप्शन डी जातीयणा प्रथा। जातीयणा प्रथा हेउची एक जातीयतावाद रो उपादान नुहे। या राइट आंसर ऑप्शन डी जातीयणा प्रथा। देखिबा पिला माने आज परवर्ती क्वेश्चन संपर्क रे। परवर्ती क्वेश्चन टी हेउची, निम्नलिखित मध्यरु केउठी आंचलिकतावादर एक रूप नुहे। ऑप्शन ए विच्छिन्नता पई दाबी, ऑप्शन बी स्वतंत्र राज्य पाहिया दाबी, ऑप्शन सी सांविधानिक स्वीकृति, ऑप्शन डी पूर्ण राज्य पाहिया दाबी। या राइट आंसर टी कोन पिला माने ऑप्शन सी सांविधानिक स्वीकृति। सांविधानिक स्वीकृति हेउची आंचलिकतावादर एक रूप नुहे। राइट आंसर ऑप्शन सी सांविधानिक स्वीकृति। पिला माने देखिबा आज परवर्ती क्वेश्चन संपर्क रे। परवर्ती क्वेश्चन टी हेउची, हिंदू परंपरा अनुसार निम्नलिखित मध्यरु केउठी चारि वर्ण अंतर्भुक्त नुहे। ऑप्शन ए ब्राह्मण, ऑप्शन बी शूद्र, ऑप्शन सी वैश्य, ऑप्शन डी चांडाल। राइट आंसर टी कोन पिला माने ऑप्शन डी चांडाल। चांडाल हेउची ए चारि वर्ण मध्यर अंतर्भुक्त नुहे। ब्राह्मण क्षत्रिय वैश्य शूद्र यही चारोटी हेउची चारि वर्णर अंतर्भुक्त, किंतु चांडाल एंक सहित कौन संजोग नुहे। देखिबा पिला माने आज परवर्ती क्वेश्चन संपर्क रे। परवर्ती क्वेश्चन टी हेउची, निम्नलिखित घटना मध्यरु केउठी एक सांप्रदायिक दंगा नुहे। ऑप्शन ए 1984 शिख विरोधी दंगा, ऑप्शन बी 1992 बारबरी मस्जिद दंगा, ऑप्शन सी 1993 बोमा विस्फोरण, ऑप्शन डी 1993 ओबीसी मानक संरक्षण व्यवस्था।
ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1993ରେ OBCମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଏହି ଘଟଣାଟି ହେଉଛି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି 1993ରେ OBCମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଏ ବିକୃତ ମାନସିକତା, ଅପସନ୍ ବି ତୁଷ୍ଟିକରଣ ରାଜନୀତି, ଅପସନ୍ ସି ଧର୍ମାନ୍ଧତା, ଅପସନ୍ ଡି ଭାଷାଗତ ବିବାଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଭାଷାଗତ ବିବାଦ। ଭାଷାଗତ ବିବାଦ ହେଉଛି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି ଭାଷାଗତ ବିବାଦ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଅପସନ୍ ଏ ଗଣଚେତନା, ଅପସନ୍ ବି ଆବେଗିକ ମିଳନ, ଅପସନ୍ ସି ଦେଶପ୍ରେମ, ଅପସନ୍ ଡି ବର୍ଣ୍ଣବାଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବର୍ଣ୍ଣବାଦ। ବର୍ଣ୍ଣବାଦ ହେଉଛି ଜାତୀୟତାବାଦ ସହ ସମ୍ପର୍କ ନୁହେଁ। ଜାତୀୟତାବାଦ ସହ ବର୍ଣ୍ଣବାଦ ସମ୍ପର୍କ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ବର୍ଣ୍ଣବାଦ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାତୀୟତାବାଦର ଲକ୍ଷଣ ନୁହେଁ? ଅପସନ୍ ଏ ଆତ୍ମିକ ବିଚାର, ଅପସନ୍ ବି ରାଷ୍ଟ୍ରୀୟ ଐକ୍ୟ, ଅପସନ୍ ସି ଜାତୀୟ ଉତ୍ପାଦନ, ଅପସନ୍ ଡି ବିଶ୍ୱ ସଙ୍କଟ। ଆ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବିଶ୍ୱ ସଙ୍କଟ। ବିଶ୍ୱ ସଙ୍କଟ ହେଉଛି ଜାତୀୟତାବାଦର ଲକ୍ଷଣ ନୁହେଁ। ଆ ରାଇଟ୍ ଆନ୍ସର୍ ଅପସନ୍ ଡି ବିଶ୍ୱ ସଙ୍କଟ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ 256 ଧାରା, ଅପସନ୍ ବି 257 ଧାରା, ଅପସନ୍ ସି 261 ଧାରା, ଅପସନ୍ ଡି 262 ଧାରା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 262 ଧାରା। 262 ଧାରା ଅନୁଯାୟୀ ଆମ ସମ୍ବିଧାନରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି 262 ଧାରା। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଏ ଐତିହାସିକ ମୂଳଧାରା, ଅପସନ୍ ବି ଆଞ୍ଚଳିକ ବୈଷମ୍ୟ, ଅପସନ୍ ସି ନଦୀ ଜଳ ବିବାଦ, ଅପସନ୍ ଡି ଧର୍ମନିରପେକ୍ଷତା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଧର୍ମନିରପେକ୍ଷତା। ଧର୍ମନିରପେକ୍ଷତା ହେଉଛି ଏକ ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି ଧର୍ମନିରପେକ୍ଷତା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ତାମିଲ ଆରାସୁ କାଜେଘାମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ଆନ୍ଦୋଳନ କରିଥିଲା? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଆନ୍ଧ୍ରପ୍ରଦେଶ, ଅପସନ୍ ସି କେରଳ, ଅପସନ୍ ଡି ମାନ୍ଦ୍ରାଜ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ମାନ୍ଦ୍ରାଜ। ମାନ୍ଦ୍ରାଜରେ ତାମିଲ ଆରାସୁ କାଜେଘାମ କ'ଣ କରିଥିଲା ନା 1961 ବିଚ୍ଛିନ୍ନତା ପାଇଁ ଆନ୍ଦୋଳନ ସୃଷ୍ଟି କରିଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି ମାନ୍ଦ୍ରାଜ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଗୁଜୁରାଟ ନାମକ ଦୁଇଟି ରାଷ୍ଟ୍ର ଗଠିତ ହୋଇଥିଲା? ଅପସନ୍ ଏ 1947, ଅପସନ୍ ବି 1955, ଅପସନ୍ ସି 1956, ଅପସନ୍ ଡି 1960। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1960। 1960 ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ଦୁଇଟି ନୂତନ ରାଜ୍ୟ ସୃଷ୍ଟି ହୋଇଥିଲା। ଗୋଟିଏ ହେଉଛି ମହାରାଷ୍ଟ୍ର, ଆଉ ଗୋଟିଏ ହେଉଛି ଗୁଜୁରାଟ। ଏହି ଦୁଇଟି ନୂଆ ରାଜ୍ୟ ସୃଷ୍ଟି ହୋଇଥିଲା କେତେ ମସିହାରେ? 1960 ମସିହାରେ। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି 1960। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ବର୍ଣ୍ଣ ବ୍ୟବସ୍ଥାକୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରଦାନ କରିଛନ୍ତି? ଅପସନ୍ ଏ ଇଂରେଜମାନେ, ଅପସନ୍ ବି ଭାରତୀୟ ଜନଜାତି, ଅପସନ୍ ସି ଅଷ୍ଟ୍ରେଲୀୟମାନେ, ଅପସନ୍ ଡି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ୟୁରୋପୀୟ ପର୍ଯ୍ୟବେକ୍ଷକମାନେ କହିଥିଲେ ଯେ ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି। ଅପସନ୍ ଡି ରାଇଟ୍ ଆନ୍ସର୍। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ?
ଅପସନ୍ ଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଅପସନ୍ ବି ସ୍ୱାୟତ୍ତତା ଦାବି, ଅପସନ୍ ସି ଅର୍ଥନୈତିକ ଅନଗ୍ରସରତା, ଅପସନ୍ ଡି ଭାଷାଗତ ବିବାଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଅର୍ଥନୈତିକ ଅନଗ୍ରସରତା। ଅର୍ଥନୈତିକ ଅନଗ୍ରସରତା ହେଉଛି ସାମ୍ପ୍ରଦାୟିକତାର ପରିପନ୍ଥୀ। ରାଇଟ୍ ଆନ୍ସର୍ ଅପସନ୍ ସି ଅର୍ଥନୈତିକ ଅନଗ୍ରସରତା। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟତାବାଦର ଉପାଦାନ ନୁହେଁ? ଅପସନ୍ ଏ ବଂଶଗତ ଐକ୍ୟ, ଅପସନ୍ ବି ସମାନ ଭାଷା, ଅପସନ୍ ସି ଧର୍ମଗତ ଐକ୍ୟ, ଅପସନ୍ ଡି ପୌରାଣିକ ଗାଥା। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ପୌରାଣିକ ଗାଥା। ପୌରାଣିକ ଗାଥା ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 1991 ମସିହାରେ ଓଡ଼ିଶାରେ କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? ଅପସନ୍ ଏ କଟକ, ଅପସନ୍ ବି ବଲାଙ୍ଗୀର, ଅପସନ୍ ସି ଭଦ୍ରକ, ଅପସନ୍ ଡି ଯାଜପୁର। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ କଟକ। ଅପସନ୍ ଏ କଟକରେ 1991 ମସିହାରେ ଓଡ଼ିଶା ସହରରେ ସାମ୍ପ୍ରଦାୟିକତା ଦଙ୍ଗା ଦେଖାଯାଇଥିଲା। ଏହାର ଅପସନ୍ ଏ କଟକ ରାଇଟ୍ ଆନ୍ସର୍। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଅପସନ୍ ଏ ବିଚ୍ଛିନ୍ନତାବାଦ, ଅପସନ୍ ବି ଭାଷାବାଦ, ଅପସନ୍ ସି ଜାତିବାଦ, ଅପସନ୍ ଡି ଅଧିକ ସ୍ୱାଧୀନତା। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ବିଚ୍ଛିନ୍ନତାବାଦ। ବିଚ୍ଛିନ୍ନତାବାଦ ହେଉଛି ଆଞ୍ଚଳିକତାବାଦର ଚରମ ରୂପ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ବିଚ୍ଛିନ୍ନତାବାଦ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସାମ୍ପ୍ରଦାୟିକତା ହେଉଛି ଅପସନ୍ ଏ ଆର୍ଥିକ ମନୋଭାବ, ଅପସନ୍ ବି ପଛୁଆ ମନୋଭାବ, ଅପସନ୍ ସି ଜାତି ମନୋଭାବ, ଅପସନ୍ ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ସଂକୀର୍ଣ୍ଣ ଧର୍ମ ମନୋଭାବ ହେଉଛି ସାମ୍ପ୍ରଦାୟିକତାବାଦ। ରାଇଟ୍ ଆନ୍ସର୍ ଅପସନ୍ ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଅପସନ୍ ଏ ଲକ୍ଷ୍ୟ ହାସଲ, ଅପସନ୍ ବି ଶାନ୍ତି ସ୍ଥାପନ, ଅପସନ୍ ସି ପ୍ରତିଶୋଧମୂଳକ, ଅପସନ୍ ଡି ଅର୍ଥ ପ୍ରାପ୍ତି। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ଲକ୍ଷ୍ୟ ହାସଲ। ଲକ୍ଷ୍ୟ ହାସଲ ହେଉଛି ଆତଙ୍କବାଦ। ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଆତଙ୍କବାଦ ହେଉଛି ଲକ୍ଷ୍ୟ ହାସଲ କରିବା ପାଇଁ ଏକ କାର୍ଯ୍ୟ କରିଥାନ୍ତି। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଲକ୍ଷ୍ୟ ହାସଲ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଅପସନ୍ ଏ ସାର୍ବଭୌମ୍ୟ ରାଷ୍ଟ୍ର, ଅପସନ୍ ବି ଅର୍ଦ୍ଧ ସାର୍ବଭୌମ୍ୟ ରାଷ୍ଟ୍ର, ଅପସନ୍ ସି ଜାତି ରାଷ୍ଟ୍ର, ଅପସନ୍ ଡି ଜାତି ଦେଶ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଜାତି ରାଷ୍ଟ୍ର। ଜାତି ରାଷ୍ଟ୍ର ହେଉଛି ବର୍ତ୍ତମାନ ଜାତି ଶବ୍ଦ ପରିବର୍ତ୍ତେ ଜାତି ରାଷ୍ଟ୍ର ଶବ୍ଦଟି ବ୍ୟବହାର କରାଯାଉଛି। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଜାତି ରାଷ୍ଟ୍ର। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ଅପସନ୍ ଏ ପ୍ରଶାସନିକ ଏକତା, ଅପସନ୍ ବି ଇଂରେଜୀ ଭାଷାର ପ୍ରଭାବ, ଅପସନ୍ ସି ଗାନ୍ଧୀଜୀଙ୍କ ଅହିଂସା ନୀତି, ଅପସନ୍ ଡି ଆର୍ଥିକ ଶୋଷଣ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଗାନ୍ଧୀଜୀଙ୍କ ଅହିଂସା ନୀତି। ଗାନ୍ଧୀଜୀଙ୍କ ଅହିଂସା ନୀତି ଏକ ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଗାନ୍ଧୀଜୀଙ୍କ ଅହିଂସା ନୀତି। ତାହେଲେ ପିଲାମାନେ, ମୁଁ ତୁମର ଆଜି ପଲିଟିକାଲ ସାଇନ୍ସ ସବଜେକ୍ଟର 24 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମ୍ପର୍କରେ ଆଲୋଚନା କରିସାରିଛି, ଯାହା ତୁମର ଆଗାମୀ ପରୀକ୍ଷା ପାଇଁ 100%-100% ପଡ଼ିବ। ଯଦି ପିଲାମାନେ ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେ ତୁମର ସାଙ୍ଗମାନଙ୍କୁ ସେୟାର କର ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମେ ଦେଉଥିବା ଶିକ୍ଷାଦାନଟି ତୁମମାନଙ୍କ ଠାରେ ପହଞ୍ଚିପାରିବ ଏବଂ ତୁମେମାନେ ଯଥାଶୀଘ୍ର ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ଧନ୍ୟବାଦ ପିଲା।